ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆକ୍ଚୁଆଲି କରୋନା ପାଇଁ ଦାନ ଟଙ୍କାରେ କେତେ ମିଳିଲା ସେଇଟା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତ କଥା ହେଉଛି ମୋଦିଙ୍କ ଆକାଉଣ୍ଟରେ ଯେଉଁ ଏଇଟା ଲୋକ ଦେବେ ତ ଫାର୍ଷ୍ଟ ଟାଇମ୍ ଏଇଟା ହେଲା ନା ବାକି ଇଣ୍ଡିଆରେ ଏମିତିଆ କିଛି ଆକାଉଣ୍ଟ ଥିଲା ଦେଖନ୍ତୁ ଯଦି ଭାରତ ସରକାର ଦେଖାଯାଏ ଆକ୍ଚୁଆଲି ଜବାହରଲାଲ ନେହେରୁଙ୍କ ସମୟରେ 1945 ବି ନ୍ୟାସନାଲ୍ ଏମର୍ଜେନ୍ସି ଫଣ୍ଡ ଟାଇପ୍ର ଗୋଟେ ଫଣ୍ଡ ଖୋଲା ହୋଇଥିଲା ଯେଉଁଟାକି ଯେକୌଣସି ପ୍ରକାର ଦୁର୍ବିପାକ ଆସିବ ଲୋକ ସେଇଥିରେ ଡୋନେଟ୍ କରିପାରିବେ କଥା ବଡ଼ କଥା ଉଠୁଛି ଯଦି ଏତେ ବଡ଼ ଫଣ୍ଡ ଥିଲା ପୁଣି ପିଏମ୍ କେୟାର ଫଣ୍ଡ ଗୋଟେ ଅଲଗା ଟାଇପ୍ର ଫଣ୍ଡ ପୁଣି ବନେଇବାର କ'ଣ ଦରକାର ଥିଲା ସେଇଟା ତ ଅଛି ଅଲରେଡ଼ି ଲୋକ ସେଇଥିରେ ହିଁ ଡୋନେଟ୍ କରିପାରିଥାନ୍ତେ ତ ପୁଣି ଏଇଥିରେ ଦେବାର ରିଜନ୍ କ'ଣ ଥିଲା ଦେଖନ୍ତୁ କଥା ଉଠୁଛି ସେଇଟା ଆକ୍ଚୁଆଲି ଯେଉଁ ବନା ହେଇଥିଲା ତ ଯେକୌଣସି ଟାଇପ୍ ଅଫ୍ ଏମର୍ଜେନ୍ସି କିମ୍ବା ଡିଜାଷ୍ଟରରେ ସେଠି ପଇସା ୟୁଜ୍ ହୋଇପାରିଥାନ୍ତା ବଟ୍ ଇନ୍ କେସ୍ ଅଫ୍ ଦ ପିଏମ୍ କେୟାର୍ସ ଫଣ୍ଡରେ ଯେଉଁ ଏଇଥିରେ ୟୁଜ୍ ହେବ ଓନ୍ଲି କରୋନା ଟାଇପ୍ ଅଫ୍ର ଫଣ୍ଡ ହିଁ ସିଚୁଏସନ୍ରେ ୟୁଜ୍ ହେବ ପ୍ଲସ୍ ନହେଲେ ସେଇ ଟାଇପ୍ର ଏକ୍ଜାକ୍ଟଲି ସେଇଭଳିଆ ମହାମାରୀ ସିଚୁଏସନ୍ ହେଲେ ହିଁ ପିଏମ୍ କେୟାର୍ସ ଟାଇପ୍ର ଫଣ୍ଡ ହିଁ ୟୁଜ୍ ହେବ ଏବେ ଦୁଇ ପ୍ରକାରର ଫଣ୍ଡ ରହିବ ସେଇଟା ନ୍ୟାସନାଲ୍ ଏମର୍ଜେନ୍ସି ପ୍ରାଇମ୍ ମିନିଷ୍ଟର ସେଇ ଫଣ୍ଡଟା ବି ରହିବ ପ୍ଲସ୍ ପିଏମ୍ କେୟାର୍ସ ଫଣ୍ଡ ରହିବ ବଟ୍ ପିଏମ୍ କେୟାର୍ସ ଫଣ୍ଡକୁ ଯିଏ ବି ପଇସା ଦେବ ଆକ୍ଚୁଆଲି ସେ କରୋନା ଟାଇପ୍ରେ ହିଁ ମହାମାରୀ ଯେଉଁ ଜିନିଷ ରହିଛି ସେଇ ପାଇଁ ହିଁ ୟୁଜ୍ ହେବ ବାକି ଅଲଗା କୌଣସି ଜିନିଷ ପାଇଁ ୟୁଜ୍ ହେବ ନାହିଁ ସେକେଣ୍ଡ ଜିନିଷ କ'ଣ ନା ସେଟା ଯେଉଁ 1945 ବନା ହେଇଥିଲା ଜବାହରଲାଲ ନେହେରୁଙ୍କ ସମୟରେ ସେଇ ଟାଇମ୍ରେ ମିନିମମ୍ ଆମାଉଣ୍ଟ ଥିଲା 100 ଟଙ୍କା ହେଲେ ଗୋଟେ ଲୋକ ଡୋନେଟ୍ କରିପାରିବ ବଟ୍ ଏଇ ଯେଉଁ ପିଏମ୍ କେୟାର୍ସ ଫଣ୍ଡରେ ଏଠି ମିନିମମ୍ 10 ଟଙ୍କା ହେଲେ ବି ଜଣେ ଦେଇପାରିବ ସେକେଣ୍ଡ କଥା ହେଉଛି କ'ଣ ନା ସେଇଠି ଓନ୍ଲି ପ୍ରାଇମ୍ ମିନିଷ୍ଟର ଚେୟାରମ୍ୟାନ୍ ଥିଲେ ତ ବାକି ଟ୍ରଷ୍ଟି ବୋର୍ଡ ଥିଲେ ବଟ୍ ଏଇଠି ଯେଉଁ ପିଏମ୍ କେୟାର୍ସ ଫଣ୍ଡରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଚେୟାରମ୍ୟାନ୍ ପ୍ଲସ୍ ତାଙ୍କ ତଳେ ଯେଉଁ ଫାଇନାନ୍ସ ମିନିଷ୍ଟର ଡିଫେନ୍ସ ମିନିଷ୍ଟର ପ୍ଲସ୍ ହୋମ୍ ମିନିଷ୍ଟର 3 ଜଣ ଯାକ ରହିଛନ୍ତି ପ୍ଲସ୍ ଅଲଗା ଟ୍ରଷ୍ଟି ମେମ୍ବର ଅଛନ୍ତି ସବୁଠାରୁ ବଡ଼ କଥା ଉଠୁଛି କିଏ କେତେ ଏଥିରେ ଡୋନେଟ୍ କରିଛି ଏପର୍ଯ୍ୟନ୍ତ ସବୁ କହିବା ସମ୍ଭବ ନୁହେଁ ବଟ୍ ବଡ଼ ବଡ଼ ମୁଁ ଚେଷ୍ଟା କରୁଛି ଇନଫର୍ମ କରିଦେବା ପାଇଁ ଲାଷ୍ଟ ମୁଁ ଆପଣଙ୍କୁ ସେ ଆକାଉଣ୍ଟ ନମ୍ବର ଦେଇପାରିବି SBIରେ ତ ଇଫ୍ ୟୁ ୱାଣ୍ଟ ଯଦି ତମେ ଚାହୁଁଛ ସେଥିରେ ବି ଆପଣମାନେ ଦେଇପାରିବେ ଅଜୟ ପ୍ରେମଜୀ ଆମେ କହିପାରିବା ୱିପ୍ରୋର ଫାଉଣ୍ଡର ସେ ଦେଇଛନ୍ତି 1125 ଏଇଟା କୋଟିରେ ଲେଖା ହେଇଛି କ୍ରୋର୍ସ ଠିକ୍ ଅଛି ତ ରତନ ଟାଟା ଆମେ କହିପାରିବା ଟାଟା ଗ୍ରୁପ୍ସର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସିଏ ଦେଇଛନ୍ତି 500 କୋଟି ରିଲାଏନ୍ସ ଗ୍ରୁପ୍ କଥା କହିବା ମୁକେଶ ଅମ୍ବାନୀ ଯେଉଁ ଅଛନ୍ତି ସିଏ ଆକ୍ଚୁଆଲି ଦେଇଛନ୍ତି ମୋଦିଙ୍କ କେୟାର୍ ଫଣ୍ଡକୁ 500 କୋଟି ବାକି ଅକ୍ଷୟ କୁମାର କଥା ଆମେ କହିପାରିବା ଯେଉଁ ଫିଲ୍ମ ଷ୍ଟାର୍ ବଲିଉଡ୍ ଫିଲ୍ମ ଷ୍ଟାର୍ ସେ ଦେଇଛନ୍ତି 25 କ୍ରୋର୍ସ ବାକି ବିରାଟ ଆଣ୍ଡ ଅନୁଷ୍କା ତାଙ୍କ ଫଣ୍ଡରୁ ଆକ୍ଚୁଆଲି କେତେ ଦେଇଛନ୍ତି ତ ନୋ ଡାଉଟ୍ ବଟ୍ କେତେ ଯାଇଛି ସେଇଟା ଅନ୍ନୋନ୍ ଅଛି ତ ମୋଷ୍ଟ ପ୍ରବାବଲି ୟାଙ୍କ କଥା ଶୁଣା ହେଉଥିଲା ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ୟାଙ୍କୁ ଟ୍ରୋଲିଂ କରାହେଲା କି ବହୁତ ପ୍ରକାର ତମେ ଇନକମ୍ କରୁଛ ବଟ୍ ପିଏମ୍ ଏଇଭଳିଆ ସିଚୁଏସନ୍ କାହିଁକି ଦେଉନ ଲାଷ୍ଟରେ ସେମାନେ ହିଁ ଡୋନେଟ୍ କରିଛନ୍ତି ବଟ୍ କେତେ ଦେଇଛନ୍ତି ସେଇଟା ଏପର୍ଯ୍ୟନ୍ତ ଅନ୍ନୋନ୍ ଅଛି ଇନଫର୍ମ ଆସିନାହିଁ ବିସିସିଆଇ ଏଇଟା ଆକ୍ଚୁଆଲି ସୌରଭ ଗାଙ୍ଗୁଲି ଦେଇନାହାନ୍ତି ବିସିସିଆଇ ଦେଇଛନ୍ତି ବିସିସିଆଇ ତରଫରୁ 51 ବଟ୍ ବିସିସିଆଇ ତରଫରୁ ଏତେ ବଡ଼ ସଂସ୍ଥା 51 କେଉଁଠି ନା କେଉଁଠି କମ୍ ହୋଇଯାଇଛି ନେକ୍ସଟ ଆମେ ଦେଖିବା ଆଇଏଏସ୍ ଆସୋସିଏସନ୍ ଅଫିସର୍ସ ଯେଉଁ ଅଛନ୍ତି ତ ସେମାନଙ୍କ ତରଫରୁ 21 ଲକ୍ଷ ଦିଆହେଇଛି ହଁ କମ୍ ଆମାଉଣ୍ଟ କହିପାରେ ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ ସେମାନେ ହିଁ ଦେଶକୁ ସେବା କରୁଛନ୍ତି ତ ତାଙ୍କଠାରୁ ଆମେ ସେବା ଅଧିକା ଆଶା କରିବା କି ପଇସା ପଇସା ତ ବାକି ବିଜନେସ୍ମ୍ୟାନ୍ ଦେଇପାରିବେ ବଟ୍ ଏମାନେ ତାଙ୍କ ଜି ଯାନ ଲଗେଇ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ କାମ କରିକି ତ ତାଙ୍କ ପାଇଁ ଠିକ୍ ଅଛି ଟୋଟାଲ ଯଦି ଆମେ କଥା କହିବା ଗୋଟେ ସପ୍ତାହ ଭିତରେ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଭାରତ ସରକାରଙ୍କ ଯେଉଁ ଏମର୍ଜେନ୍ସି ଫଣ୍ଡରେ ଥିଲା 3,900 କୋଟି ବଟ୍ ଏବେ ଯେଉଁ ପିଏମ୍ କେୟାର୍ସ ଫଣ୍ଡ ଯେବେଠୁ ଆନାଉନ୍ସ କରାହେଲା ସେବେଠୁ ହୋଇଗଲାଣି 4,000 କୋଟି କାରଣ ଏଇଟା ଅଧିକା ହେବାର ସପ୍ତାହ ଭିତରେ ରିଜନ୍ ଅଛି କାରଣ ସେଇଠି ମନେକର ଓଡ଼ିଶାରେ କୌଣସି ପ୍ରକାର ଦୁର୍ବିପାକ ହେଲା ଫାନି ହେଲା ତ ବାକି ଅଲଗା ସବୁ ରାଜ୍ୟର ଲୋକ ଦେଉଥିଲେ ନ ଦେଉଥିଲେ ସମସ୍ତଙ୍କ କିଛି ଠିକ୍ ଠିକଣା ନାହିଁ ବଟ୍ ଏଇଟା ଯେଉଁ କରୋନା କଥା କୁହାଯାଉଛି ସମସ୍ତଙ୍କର ଗୋଟେ ମନ ଭିତରେ ଅଛି ଆମେ କିଛି ଦାନ କରିବା ସେଇଥିପାଇଁ ବହୁତ କମ୍ ଭିତରେ ଅଧିକା ଦାନ ବଢ଼ିଯାଇଛି ଆମେ କହିପାରିବା ଭଲ ଜିନିଷ ଆହୁରି ଚେଷ୍ଟା କରନ୍ତୁ ଯିଏ ବି ଯେତିକି ବି ପାରୁଛି ଦେବା ପାଇଁ ଯଦି ନ ଦେଇପାରୁଛନ୍ତି ମେସେଜ୍ ସେୟାର କରନ୍ତୁ କି ଆଉ କିଏ ଯିଏ କାପାବିଲିଟି ଅଛି ସେ ଯେମିତି ଦେଇପାରିବ ଏଇ ଆକାଉଣ୍ଟରେ ଆପଣ ଦେଇପାରିବେ ଯେଉଁ ମେନ୍ସନ୍ ହେଇଛି ଆପଣ ଏଇଟା ଫଟୋ ଉଠାଇ ରଖିପାରିବେ କିମ୍ବା ପର୍ସ ମାରି ଡିଟେଲ୍ସ ଲେଖିପାରିବେ SBIରେ ଦିଆହେଇଛି ତ ଡିଟେଲ୍ସ ଏଥିରେ ଦେଇପାରିବେ ଅଲଗା ପ୍ରକାର ଆକାଉଣ୍ଟ ଯେଉଁ ନମ୍ବର ବିଭିନ୍ନ ପ୍ରକାର ଖରାପ ଆକାଉଣ୍ଟ ଆସୁଛି ସେଥିରେ ଦେବେ ନାହିଁ ବଟ୍ ଏଇଟା ଦେଇପାରିବେ ହଁ 10 ଏଇଥିପାଇଁ ଲେଖିଛି ଏଥିରେ ମିନିମମ୍ ଚାହିଁଲେ ଆପଣ 10 ବି ଡୋନେଟ୍ କରିପାରିବେ ଆଇ ଥିଙ୍କ୍ ଏଥିରୁ କିଛି ଶିକ୍ଷା ମିଳିଥିବ ଯଦି ଶିକ୍ଷା ମିଳୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର